ପାଣି ଜଙ୍ଗଲରେ କେତେ ବାଟ ଯା କୁସେଇ ଯିବ ସେଠି ପାଇଁ ଗାଧେଇବା ପାଇଁ ସେଠିକି ଯାଉଛନ୍ତି ହଁ ଏତେ ଦୂର ଏତେ ଦୂର ଗାଁ ମାଉସୀ ଆଉ କେହି ଆସୁନାହାନ୍ତି ଏଠିକି କେହି ଆସୁନାହିଁ ଗାଁ ଆପଣ ମାଉସୀ ତଳକୁ ଏବେ ଯାଇଛନ୍ତି ନାଇଁ ତ କେବେ ବି ଯାଇନାହାନ୍ତି ନାଇଁ କିଛି ଦେଖିନାହାନ୍ତି ଖାଲି ଏଇଟା ମାଉସୀ ମୁଁ ଗୁରୁବାରୀ ମାଉସୀ ଆପଣଙ୍କ ନାଁ ଏଠି ଆଉ ଆପଣଙ୍କର ପିଲା କେତେ ଜଣ ଆମର ପୁଅ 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 ଗୋଟେ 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 ଝିଅ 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 ତ ମରିଗଲା ଜୀବନ ବଞ୍ଚିବାର ସଂଘର୍ଷ ଭିତରେ ଇଏ ଖୁସି ମାଉସୀ ମୁହଁର ହସ ଦେଖନ୍ତୁ ମାଉସୀ ମୁହଁର ହସ ଦେଖନ୍ତୁ ଇଏ ମାଉସୀ ଏତେ କଷ୍ଟରେ ଅଛି ଝିଅକୁ ହରେଇଛି କିନ୍ତୁ ଅନ୍ତରରୁ ହସୁଛି ଏବଂ ଇଏ ସରଳ ନିଷ୍କପଟ ମଣିଷଙ୍କ କାହାଣୀ ଇଏ ସଂଘର୍ଷର କାହାଣୀ जदि आपणक आम वीडियो भल लगा तबे आम चैनल को लाइक शेयर और सब्सक्राइब करने को जमा भी भूलु ना।